ତେବେ ସନ୍ଧ୍ୟା ଆପଣ ବହୁତ ସେଲିବ୍ରିଟିଙ୍କ ସହିତ ବି କାମ କରିଛନ୍ତି, କାହା ସହିତ ସବୁଠୁ ବେଶୀ କାମ କରିକି ଆପଣଙ୍କୁ ଭଲ ଲାଗିଥିଲା? ଆପଣଙ୍କର କିଛି ସେମିତି କିଛି ଏକ୍ସପିରିଏନ୍ସ ଆମକୁ କୁହନ୍ତୁ। ନାଇଁ, ଏଜ୍ ଏ ଫ୍ୟାସନ୍ ଡିଜାଇନର୍ ସେଲିବ୍ରିଟିଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ତ କମ୍ ଥାଏ, କମ୍ପେନ୍ ଆମର ମଝିରେ ଥାଆନ୍ତି ଷ୍ଟାଇଲିଷ୍ଟ ଆଣ୍ଡ ମ୍ୟାନେଜର୍ସ ଥାଆନ୍ତି, ତ ସେମାନଙ୍କ ତରଫରୁ ହିଁ କାମ ହୁଏ। ହଁ, ବଟ୍ ଆଇ ଏନ୍ଜୟ ଲଡ୍ ଅଫ୍ ୱାର୍କ, ଯେମିତି ମୁଁ ଟଲିଉଡ଼ରେ କାମ କରିଛି, ବିଗ୍ ବସ୍ ଫ୍ୟାମ୍ କୌଶଲ ମଣ୍ଡା ୱାନ୍ ଅଫ୍ ଦ ୟୁ ନୋ ବିଗ୍ ବସ୍ ଟୁ ୱିନର, ମୁଁ ତାଙ୍କ ସହିତ ମୋର ରେଗୁଲାର କାମ ଥିଲା, ସୁଟ୍ ଥିଲା, ତ ମୁଁ ତାଙ୍କ ଫ୍ୟାମିଲି, ତାଙ୍କ ଛୁଆ, ତାଙ୍କ ବଚ୍ଚା ସମସ୍ତ ପାଇଁ ଡିଜାଇନ୍ କ୍ରିଏଟ୍ କରିଛି। ଆଣ୍ଡ ସେ ଟାଇମ୍ରେ ନା ଆଇ ଲଭ୍ ଟୁ ଟେକ୍ ସି ସେଲିବ୍ରିଟି ଇଜ୍ ଜଷ୍ଟ ଏ ନେମ୍, ବଟ୍ କାମ ତ ମୋତେ ସଦା ମାନେ ଆଇ ଏନ୍ଜୟ ମାଇ ୱାର୍କ ୱିଥ୍ ମାଇ କ୍ଲାଏଣ୍ଟ, ମାଇ ସେଲିବ୍ରିଟି, ମାଇ ଶୋ, ଯେଉଁଥିରେ ମୋର ଡିଜାଇନିଂର କ୍ୟାରିୟର୍ ଷ୍ଟାର୍ଟ ହେଇଛି ନା, ସେଇଟା କେଉଁଠି ବି ନା କ'ଣ ପାଇଁ ଆଇ ଅଲୱେଜ୍ ଏନ୍ଜୟ ଇଟ୍। ମାନେ କାମରେ ହିଁ ଏନ୍ଜୟ, ସେ ପର୍ସନ୍ ସେକେଣ୍ଡରୀ। ହଁ, ପର୍ସନ୍ ଇନ୍ ଦ ସେନ୍ସ ପଏଣ୍ଟ ଏଇଟା କି ଦେଖନ୍ତୁ, ସି ପର୍ସନ୍ ସହିତ ଆପଣ କେତେବେଳେ ପସନ୍ଦ ଆସିବେ, ଯେତେବେଳେ ଆପଣଙ୍କ ରାପ ହେଲା ପରେ ସେମାନେ ଆପଣଙ୍କୁ ଆପ୍ରୋଚ୍ କରିବେ କି ଆପଣ କାମଟା କରନ୍ତୁ, ଏଇ ସୁଟ୍ଟା ଆଜି କରିବା, ସୋ ଦ୍ୟାଟ୍ ମିନ୍ ଅଲରେଡ଼ି ଦ ପର୍ସନ୍ ସହିତ ଆମର ରାପ କ୍ରିଏଟ୍ ହେଇସାରୁଛି। ଆମର କ୍ରିଏଟ୍ ହେଉଛି ଆମର ଫ୍ୟାସନ୍, ଯେଉଁ ଆପଣ କ୍ରିଏଟିଭିଟି କରିକି ସାମ୍ନାବାଲାକୁ ଦେବେ, ଆଉ ସାମ୍ନାବାଲା ସେତିକି ଆଗ୍ରହିତ ସହିତ ଏକ୍ସେପ୍ଟ କରିବା ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ମୋ ଡିଜାଇନ୍ ଲୋକମାନେ ପସନ୍ଦ କରିକି ଆଣ୍ଡ ଏକ୍ସାଇଟମେଣ୍ଟ ହୋଇକି ସେମାନେ ନିଜେ ସୁଟ୍ କରନ୍ତି, ଦ୍ୟାଟ୍ ୱାଜ୍ ଅ ୟୁ ନୋ ଆମେଜିଂ ମୁମେଣ୍ଟ ଫର୍ ମି, କି ଚାଲ ମୋ ଡିଜାଇନ୍ ମୁଁ ଯାହା ଇମାଜିନେସନ୍ କରେ ଦ୍ୟାଟ୍ କେମ୍ ଆଉଟ୍ ଅନ୍ ଦ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା, ଆଣ୍ଡ ପିପୁଲ୍ ଲଭ୍ ଟୁ ଦ ମଡ଼େଲ୍ ହୁ ଏବର୍ ଦ ସ୍ଟେଚ୍ୟୁ ଦ ମଡ଼େଲ୍ ଦ ପିଉସ୍ ୱେର୍ ଇନ୍ ଫ୍ରଣ୍ଟ ଅଫ୍ ଦ କ୍ୟାମେରା, ଦ୍ୟାଟ୍ ୱାଜ୍ ୟୁ ନୋ ଆଇ ଲଭ୍ ଇଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।